ହଇରେ ଚଇତା ତୁ ଯାଇ ସେପଟେ କଣ କଥାଟା କରୁଛୁ ମୁଁ ଏପଟେ ଖାଉଛି ସେପଟେ ଖାଉଛି ହେଇରେ ତୁ ମତେ ଇଲେକ୍ସନ ଭିତରେ ପାଠ ପଢିବୁ ତ ବେକ ଛିଣ୍ଡେଇ ଦେଇ ମୋ ପାର୍ଟି ଖରାପ କରୁଛୁ ହରାମ ଦାଦା ଛୁଆ ଶଳା ଏଇ ସତ କଥା କହିଲା ବେଳକୁ ମତେ ମାରୁଛି ମତେ ଗଡେଇ ପଡେଇ ମାରୁଛି ବିଜେଡିରେ ଦିନେ ଡେଉଁଥିଲା ଏଇକିଣି ଟଙ୍କା 100 ପାଇଁ ଯାଇ ବିଜେପିରେ ବୁଲୁଛି କହୁଛି ବିଜେପି ଜିନ୍ଦାବାଦ ହେ ମୋର କୁଲଫି ରାନୀ ଚକୋବାର ତତେ ମିସ୍ କରୁଛି ବାରମ୍ବାର ଏ ଲା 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 ଝୁଣ୍ଟିଲି ଝୁଣ୍ଟିଲି ମ୍ୟାଡାମ ଦେଖନ୍ତୁ ମତେ ତମେ ଅଟକାନ୍ତୁନି ଆଜି ନାଚି କୁଦି ମୁଁ ପୁରା ଚକୁଡି ଚାକୁଡି ସବୁ ଇଏ କରିଦେଇ ଛାଡ଼ନ୍ତୁ ମତେ ଛାଡ଼ ଇରେ ଶଳା ସବୁବେଳେ ଘର ଭିତରେ ପଶିକିରି ଖାଲି ସେ ଫୋନ ଭିତରେ ଆ ସାଙ୍ଗରେ ଗପେ ତା ସାଙ୍ଗରେ ଗପେ ଇରେ ଆଜି ଗୋଟେ ପଣା ସଂକ୍ରାନ୍ତି କେଡେ ବଡ ଦିନ ଇରେ ଆମେ ଟିକେ ବାହାରେ ସିନା ବୁଲିଲେ ଆମକୁ ଟିକେ ପଣା ଫଣା କିଏ ଦବ ଆମେ ଟିକେ ପିଇକିରି ଷ୍ଟାଟସ ପକେଇ ହେ ତୁ ଯା ତୋର ତ ଅଲଗା ଆଡେ ମୁଣ୍ଡ ଆଉ ତୁ କଣ ଏଠି ରହିପାରିବୁ ତତେ ତ ଫୋନ ବାଇ କରୁଛି ଆଉ ଯା ଦେଖିବା କଣ ଆଣିଛି ଏଥରକ ଏରେ ଇଏ ପୁଣି ସେଇ ପାଉରୁଟି ଫାଉରୁଟି କଣ କିରେ ସବୁବେଳେ ପାଉରୁଟି ନେଇ ପଳେଇଆଛ ଶସ୍ତା ଜିନିଷ ଏ ସାରେ ଅଣ୍ଡା ନାହିଁ କି ଅଣ୍ଡା ନା ମୋ ପାଟି ଖରାପ କରୁଛ ନାଇଁ ବାଦାମ ପକୋଡା ହବ କି ଏଇ ବାଦାମ ପକୋଡା ଦେଖିଲି ଭିତରେ ଅଛି କି ବାଦାମ ପକୋଡା ଆରେ ନଉନା ଯାହା ଅଛି ଚଳେଇ ଦିଅ ସବୁବେଳେ ଗୋଟେ ଡିମାଣ୍ଡ ତମର ହେ ନିଅ ସବୁ